24/1/2026 प्रातः मुरली। ओम शांति। बाप दादा मधुबन। मिठे बच्चे, बाबा तुमମାନଙ୍କୁ ଯେଉଁ ପାଠ ପଢ଼ାଉଛନ୍ତି ତାଙ୍କୁ ବୁଦ୍ଧିରେ ରଖି ସମସ୍ତଙ୍କୁ ସେହି ପାଠ ପଢ଼ାଇବାକୁ ହେବ। ପ୍ରତ୍ୟେକଙ୍କୁ ବାବାଙ୍କର ଏବଂ ସୃଷ୍ଟି ଚକ୍ରର ପରିଚୟ ଦେବାକୁ ହେବ। ଆଜିର ପ୍ରଶ୍ନଟି ହେଲା, ଆତ୍ମା ସତ୍ୟ ଯୁଗରେ ମଧ୍ୟ ଅଭିନୟ କରିଥାଏ ଏବଂ କଳି ଯୁଗରେ ମଧ୍ୟ କରିଥାଏ, କିନ୍ତୁ ସେଥିରେ ଅନ୍ତର କ'ଣ ଥାଏ? ଉତ୍ତରଟି ହେଲା, ସତ୍ୟ ଯୁଗରେ ଯେତେବେଳେ ଅଭିନୟ କରିଥାଏ ସେତେବେଳେ କୌଣସି ପାପ କର୍ମ ହୋଇନଥାଏ। ସେଠାରେ ପ୍ରତ୍ୟେକ କର୍ମ ଅକର୍ମ ହୋଇଯାଏ, କାରଣ ସେଠାରେ ରାବଣ ନାହିଁ। କିନ୍ତୁ କଳି ଯୁଗରେ ଯେତେବେଳେ ଅଭିନୟ କରିଥାଏ ସେତେବେଳେ ପ୍ରତ୍ୟେକ କର୍ମ ବିକର୍ମ ଅଥବା ପାପ ହୋଇଯାଏ, କାରଣ ଏଠାରେ ବିକାର ଅଛି ଏବଂ ତୁମେ ସଙ୍ଗମ ଯୁଗରେ ଅଛ। ତୁମକୁ ସମସ୍ତ ଜ୍ଞାନ ଜଣାଅଛି। ଓମ୍ ଶାନ୍ତି। ବର୍ତ୍ତମାନ ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଆମେ ବାବାଙ୍କ ସମ୍ମୁଖରେ ବସିଛୁ। ବାବା ମଧ୍ୟ ଜାଣିଛନ୍ତି ପିଲାମାନେ ମୋ ସମ୍ମୁଖରେ ବସିଛନ୍ତି। ଏକଥା ମଧ୍ୟ ତମମାନେ ଜାଣିଛ, ବାବା ଆମକୁ ଯେଉଁ ଶିକ୍ଷା ଦେଉଛନ୍ତି ତାକୁ ଅନେକଙ୍କୁ ମଧ୍ୟ ଦେବାକୁ ହେବ। ପ୍ରଥମେ ତ ବାବାଙ୍କର ହିଁ ପରିଚୟ ଦେବାକୁ ହେବ, କାହିଁକି ନା ସମସ୍ତେ ବାବାଙ୍କୁ ଏବଂ ବାବାଙ୍କର ଶିକ୍ଷାକୁ ଭୁଲି ଯାଇଛନ୍ତି। ଏବେ ଯାଇ ଯାହା କିଛି ବାବା ପଢ଼ାଉଛନ୍ତି, ଏହି ପାଠପଢ଼ା ପୁଣି 5000 ବର୍ଷ ପରେ ମିଳିବ। ଏହି ଜ୍ଞାନ କାହା ପାଖରେ ନାହିଁ। ତେବେ ମୁଖ୍ୟ କଥା ହେଲା ବାବାଙ୍କର ପରିଚୟ। ପୁଣି ଏକଥା ମଧ୍ୟ ବୁଝାଇବାକୁ ହେବ ଯେ ଆମେ ସମସ୍ତେ ଭାଇ ଭାଇ ଅଟୁ। ସାରା ଦୁନିଆରେ ଯେଉଁ ସବୁ ଆତ୍ମାମାନେ ଅଛନ୍ତି ସମସ୍ତେ ପରସ୍ପର ଭାଇ ଭାଇ ଅଟନ୍ତି। ସମସ୍ତେ ଏହି ଶରୀର ଦ୍ୱାରା ନିଜକୁ ମିଳୁଥିବା ଅଭିନୟ କରୁଛନ୍ତି। ଏବେ ତ ବାବା ଆସିଛନ୍ତି ନୂଆ ଦୁନିଆକୁ ନେଇଯିବା ପାଇଁ, ଯାହାକୁ ସ୍ୱର୍ଗ କୁହାଯାଉଥିଲା, କିନ୍ତୁ ଏବେ ଆମେ ସମସ୍ତେ ଭାଇମାନେ ପତିତ। କେହି ଜଣେ ହେଲେ ପବିତ୍ର ନୁହନ୍ତି। ଏକମାତ୍ର ବାବା ହିଁ ସମସ୍ତ ପତିତମାନଙ୍କୁ ପବିତ୍ର କରାଉଥାନ୍ତି। ଏହା ପତିତ, ବିକାରୀ, ଭ୍ରଷ୍ଟାଚାରୀ ରାବଣର ଦୁନିଆ ଅଟେ। ରାବଣର ଅର୍ଥ ହିଁ ହେଉଛି 5 ବିକାର ସ୍ତ୍ରୀ ଭିତରେ, 5 ବିକାର ପୁରୁଷ ଭିତରେ। ବାବା ପ୍ରତ୍ୟେକ ବହୁତ ସାଧାରଣ ଭାବରେ ବୁଝାଉଛନ୍ତି। ତମେମାନେ ମଧ୍ୟ ଏହିପରି ବୁଝାଇ ପାରିବ। ତେବେ ପ୍ରଥମେ ଏକଥା ବୁଝାଅ ଯେ ସିଏ ହେଉଛନ୍ତି ଆମ ସମସ୍ତ ଆତ୍ମାଙ୍କର ପିତା। ଆମେ ସମସ୍ତେ ଭାଇ ଭାଇ ଅଟୁ। ସେମାନଙ୍କୁ ପଚାର, ଏକଥା ଠିକ୍ ତ? ପୁଣି ତାଙ୍କୁ କୁହ, ଏକଥା ନୋଟ୍ କର, ଆମେ ସମସ୍ତେ ଭାଇ ଭାଇ ଅଟୁ। ଆମର ପିତା ମଧ୍ୟ ଜଣେ ଅଟନ୍ତି। ଆମେ ସମସ୍ତ ଆତ୍ମାଙ୍କର ଯିଏ ହେଉଛନ୍ତି ପରମାତ୍ମା, ତାଙ୍କୁ ଫାଦର କୁହାଯାଉଛି। ଏହି କଥାକୁ ଭଲ ଭାବରେ ସେମାନଙ୍କ ବୁଦ୍ଧିରେ ଧାରଣ କରାଅ। ତେବେ ସର୍ବବ୍ୟାପୀର ଜ୍ଞାନ ପ୍ରଥମର ହିଁ ବୁଦ୍ଧିରୁ ବାହାରିଯିବ। ତାଙ୍କୁ ଅଲଫ ଅର୍ଥାତ୍ ଈଶ୍ୱରଙ୍କ ବିରୋଧରେ ପ୍ରଥମ ପଢ଼ାଇବାକୁ ହେବ। କୁହ, ଏହି କଥା ଭଲ ଭାବରେ ବସି ଲେଖ। ଆଗରୁ ସର୍ବବ୍ୟାପୀ କୁହାଯାଉଥିଲା, ଏବେ ଜାଣୁଛି ଯେ ଈଶ୍ୱର ସର୍ବବ୍ୟାପୀ ନୁହନ୍ତି। ଆମେ ସମସ୍ତେ ଭାଇ ଭାଇ ଅଟୁ। ଆତ୍ମାମାନେ କହିଥାନ୍ତି ଗଡଫାଦର, ପରମପିତା। ପ୍ରଥମେ ସମସ୍ତଙ୍କୁ ଏହି ନିଶ୍ଚୟ କରାଇବାକୁ ହେବ ଯେ ଆମେ ସମସ୍ତେ ଆତ୍ମା, ପରମାତ୍ମା ନୁହଁ। ନା ଆମ ଭିତରେ ପରମାତ୍ମା ବ୍ୟାପକ ଅଟନ୍ତି। ସମସ୍ତଙ୍କ ମଧ୍ୟରେ ଆତ୍ମା ବ୍ୟାପକ ଅଟେ। ଆତ୍ମା ଶରୀରରେ ଆଧାରରେ ପାଠ କରିଥାଏ। ସମସ୍ତଙ୍କୁ ଏହି କଥା ଉପରେ ନିଶ୍ଚୟ କରାଅ।
ଆଚ୍ଛା, ପୁଣି ସେହି ପିତା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ମଧ୍ୟ ଶୁଣାଉଛନ୍ତି। ଆଉ ତ କେହି ବି ଜାଣିନାହାନ୍ତି ଯେ ଏହି ସୃଷ୍ଟି ଚକ୍ରର ଆୟୁଷ କେତେ। ବାବା ହିଁ ଶିକ୍ଷକ ରୂପରେ ବସି ଜ୍ଞାନ ବୁଝାଉଛନ୍ତି। ଏହା ତ ଲକ୍ଷ ଲକ୍ଷ ବର୍ଷର କଥା ନୁହେଁ। ଏହି ଚକ୍ର ଅନାଦି ଏବଂ ସଠିକ୍ ଭାବେ ପୂର୍ବ ପ୍ରସ୍ତୁତ ଅଟେ। ଏହାକୁ ଜାଣିବାକୁ ପଡ଼ିବ। ସତ୍ୟ ଯୁଗ ତ୍ରେତା ଯୁଗ ବିତି ଯାଉଛି, ଏକଥା ଲେଖି ରଖ। ସେହି ଦୁଇ ଯୁଗକୁ ସ୍ୱର୍ଗ ଏବଂ ସେହି ସ୍ୱର୍ଗ ବୋଲି କୁହାଯାଏ। ସେଇଠାରେ ଦେବୀ ଦେବତାମାନଙ୍କର ରାଜ୍ୟ ଚାଲିଥିଲା। ତାହା ସତ୍ୟ ଯୁଗ ଷୋଳ କଳା ସମ୍ପନ୍ନ ଦୁନିଆ ଏବଂ ତ୍ରେତା ଯୁଗ 14 କଳା। ପୁଣି ଧୀରେ ଧୀରେ କଳା କମି ଯାଇଥାଏ। ଦୁନିଆ ପୁରୁଣା ତ ନିଶ୍ଚିତ ହେବ ନା। ସତ୍ୟ ଯୁଗରେ ସମୟ ବହୁତ ପ୍ରଭାବଶାଳୀ ଅଟେ। ନାମ ହିଁ ହେଉଛି ସ୍ୱର୍ଗ, ହେଭେନ୍। ନୂଆ ଦୁନିଆ ଯାହାର ମହିମା କରିବାକୁ ହିଁ ହେବ। ନୂଆ ଦୁନିଆରେ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ଥିଲା। ପ୍ରଥମେ ବାବାଙ୍କର ପରିଚୟ, ତାପରେ ଚକ୍ରର ପରିଚୟ ଦିଆଯାଇଥାଏ। ଏହି କଥା ଉପରେ ନିଶ୍ଚୟ କରାଇବା ପାଇଁ ତୁମ ପାଖରେ ଚିତ୍ର ମଧ୍ୟ ରହିଛି। ଏହି ସୃଷ୍ଟିର ଚକ୍ର ଘୂରି ଚାଲିଛି। ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ଏବଂ ତ୍ରେତା ଯୁଗରେ ରାମ ସୀତାଙ୍କର ରାଜ୍ୟ ଥିଲା। ଏଭଳି ଅଧା କଳ୍ପ ଅର୍ଥାତ୍ 2 ଯୁଗ ବିତିଗଲା ପରେ ପୁଣି ଦ୍ୱାପର କଳିଯୁଗ ଆସିଗଲା। ଦ୍ୱାପର କଳିଯୁଗରୁ ରାବଣର ରାଜ୍ୟ ଆରମ୍ଭ ହେଲା। ଯେଉଁ ସମୟରେ ଦେବତାମାନେ ବାମ ମାର୍ଗକୁ ଚାଲି ଯାଇଛନ୍ତି, ତେଣୁ ବିକାରର ପରମ୍ପରା ଆରମ୍ଭ ହୋଇଯାଇଥାଏ। ସତ୍ୟ ଯୁଗ ତ୍ରେତା ଯୁଗରେ ସମସ୍ତେ ନିର୍ବିକାର ରହିଥାନ୍ତି ଏବଂ ସେତେବେଳେ ଏକମାତ୍ର ଏହି ସନାତନ ଦେବୀ ଦେବତା ଧର୍ମ ଥାଏ, ଯାହାର ଚିତ୍ର ମଧ୍ୟ ଦେଖାଇବାକୁ ହେବ ଏବଂ ମୌଖିକରେ ମଧ୍ୟ ବୁଝାଇବାକୁ ହେବ। ବାବା ଟିଚର ହୋଇ ଆମକୁ ଏଭଳି ପାଠ ପଢ଼ାଉଛନ୍ତି। ବାବା ନିଜର ପରିଚୟ ନିଜେ ଆସି ଦେଉଛନ୍ତି। ସେ ନିଜେ କହୁଛନ୍ତି, ମୁଁ ପତିତମାନଙ୍କୁ ପାବନ କରିବା ପାଇଁ ଆସୁଛି, ତେଣୁ ମୋର ଶରୀର ନିଶ୍ଚିତ ଆବଶ୍ୟକ। ନହେଲେ କଥା କିପରି କହିବି? ମୁଁ ଚୈତନ୍ୟ ଅଟେ, ସତ୍ୟ ଏବଂ ଅମର ଅଟେ। ଆତ୍ମା ସ୍ୱତଃ ରଜ ତମରେ ଆସିଥାଏ। ଆତ୍ମା ହିଁ ପାବନ ଏବଂ ପତିତ ହୋଇଥାଏ। ସେଥିପାଇଁ କୁହାଯାଏ ପତିତ ଆତ୍ମା, ପତିତ ଆତ୍ମା। ତେବେ ଆତ୍ମାରେ ହିଁ ସମସ୍ତେ ସଂସ୍କାର ରହିଛି। ଅତୀତର କର୍ମ ବା ବିକର୍ମର ସଂସ୍କାର ଆତ୍ମା ନେଇ ଆସିଥାଏ। ସତ୍ୟ ଯୁଗରେ ବିକର୍ମ ହୋଇ ହିଁ ନଥାଏ। ସେଠାରେ ମଧ୍ୟ କର୍ମ କରିଥାନ୍ତି। ଆତ୍ମା ପାଠ କରିଥାଏ, କିନ୍ତୁ ଏହି କର୍ମ ଅକର୍ମ ହୋଇଥାଏ। ଗୀତାରେ ମଧ୍ୟ ଏହି ଶବ୍ଦ ଲେଖିଅଛି, କିନ୍ତୁ ଏହାର ଅର୍ଥକୁ ବାସ୍ତବିକ ଭାବରେ ଏବେ ତୁମେମାନେ ବୁଝାଉଛ। ଜାଣିଛ ଯେ ବାବା ଏବେ ଆସିଛନ୍ତି ପୁରୁଣା ଦୁନିଆକୁ ବଦଳାଇ ନୂଆ ଦୁନିଆ କରିବା ପାଇଁ। ଯେଉଁଠି କର୍ମ ଅକର୍ମ ହୋଇଥାଏ, ତାକୁ ହିଁ ସତ୍ୟ ଯୁଗ କୁହାଯାଏ ଏବଂ ଯେଉଁଠାରେ ସବୁ କର୍ମ ବିକର୍ମ ହୋଇଥାଏ, ତାକୁ କଳିଯୁଗ କୁହାଯାଏ। ତେବେ ତୁମେମାନେ ଏବେ ସଙ୍ଗମ ଯୁଗରେ ଅଛ। ବାବା ଉଭୟ ପାର୍ଶ୍ୱର କଥା ବୁଝାଉଛନ୍ତି। ସତ୍ୟ ଯୁଗ ଏବଂ ତ୍ରେତା ଯୁଗ ତ ପବିତ୍ର ଦୁନିଆ ଅଟେ। ସେଠାରେ କୌଣସି ପାପ କର୍ମ ହୁଏ ନାହିଁ। ଯେତେବେଳେ ରାବଣ ରାଜ୍ୟ ଆରମ୍ଭ ହୁଏ, ସେତେବେଳେ ହିଁ ପାପ କର୍ମ ହୋଇଥାଏ। ସେଠାରେ ବିକାରର ନାମ ନଥାଏ। ରାମ ରାଜ୍ୟ ଏବଂ ରାବଣ ରାଜ୍ୟର ଚିତ୍ର ତ ତୁମେ ସମ୍ମୁଖରେ ଅଛି। ବାବା ବୁଝାଉଛନ୍ତି, ଏହା ପାଠପଢ଼ା ଅଟେ। ବାବାଙ୍କ ବ୍ୟତୀତ ଆଉ କେହି ଜାଣି ନାହାନ୍ତି। ଏହି ପାଠପଢ଼ା ତ ତମମାନଙ୍କ ବୁଦ୍ଧିରେ ରହିବା ଦରକାର। ବାବା ମଧ୍ୟ ମନେ ପକାଉଛନ୍ତି ଏବଂ ଚକ୍ର ମଧ୍ୟ ବୁଦ୍ଧିରେ ଆସି ଯାଇଥାଏ। ଗୋଟିଏ ସେକେଣ୍ଡରେ ସବୁ କିଛି ମନେ ପଡ଼ିଯାଏ, କିନ୍ତୁ
ବର୍ଣ୍ଣ କରିବା ପାଇଁ ସମୟ ଲାଗେ। ଏହି ଜ୍ଞାନର 3ଟି ଫାଉଣ୍ଡେସନ୍ ଥାଏ। ସୃଷ୍ଟି ରୂପୀ ବୃକ୍ଷ ଏପରି ଅଟେ। ବୀଜ ଅର୍ଥାତ୍ ବାବା ଏବଂ କଳ୍ପବୃକ୍ଷ ଗୋଟିଏ ସେକେଣ୍ଡରେ ମନେ ପଡ଼ିଯାଇଥାଏ। ଏହି ବ୍ୟତୀତ ଏହି ବୀଜ ଅମୃକ ବୃକ୍ଷର ଅଟେ। ଏଠାରେ ଏଭଳି ଫଳ ଫଳିଥାଏ। ଏହି ମନୁଷ୍ୟ ସୃଷ୍ଟି ରୂପୀ ବେଦର ବୃକ୍ଷ କିପରି ଅଟେ, ଏହାର ରହସ୍ୟକୁ ତୁମମାନେ ବୁଝାଉଛ। ବାବା ପିଲାମାନଙ୍କୁ ସବୁ କିଛି ବୁଝାଉଛନ୍ତି। ଅଧା କଳ୍ପ ପର୍ଯ୍ୟନ୍ତ କିପରି ଦୈବୀ ରାଜବଂଶ ଚାଲେ, ପୁଣି ରାବଣ ରାଜ୍ୟର ଆରମ୍ଭ ହୋଇଥାଏ। ଯେଉଁମାନେ ସତ୍ୟଯୁଗୀ ତ୍ରେତା ଯୁଗୀ ଥାନ୍ତି, ସେହିମାନେ ହିଁ ପୁଣି ଦ୍ୱାପରର ହୋଇଥାନ୍ତି। ବୃକ୍ଷର ବୃଷ୍ଟି ହୋଇଚାଲେ। ଅଧା କଳ୍ପ ପରେ ପୁଣି ରାବଣର ରାଜ୍ୟ ଆରମ୍ଭ ହୁଏ। ସମସ୍ତେ ଭିକାରୀ ହୋଇଥାନ୍ତି। ବାବାମାନଙ୍କୁ ଯେଉଁ ସମ୍ପତ୍ତି ମିଳିଥିଲା ତାହା ଅଧା କଳ୍ପ ପର୍ଯ୍ୟନ୍ତ ଭୋଗ କଲେ। ବାବା ଜ୍ଞାନ ଶୁଣାଇ ଯେଉଁ ସମ୍ପର୍କ ଦେଇଥିବେ, ଯାହାର ପ୍ରକୃତ ପ୍ରାରବ୍ଧ ସ୍ୱରୂପ ସତ୍ୟଯୁଗ ତ୍ରେତା ଯୁଗରେ ସୁଖ ଭୋଗ କରିଥିଲ, ତାକୁ ସୁଖଧାମ ସତ୍ୟଯୁଗ କୁହାଯାଏ। ସେଠାରେ କୌଣସି ଦୁଃଖ ହିଁ ନଥାଏ। ବାବା କେତେ ସରଳ ଭାବରେ ବୁଝାଉଛନ୍ତି। ତୁମେ ଜଣକୁ ବୁଝାଅ ବା ଅନେକକୁ ବୁଝାଅ, କିନ୍ତୁ ବୁଝାଇବା ସମୟରେ ଏହିଭଳି ଧ୍ୟାନ ଦେବାକୁ ପଡ଼ିଥାଏ। ବୁଝାଉଛନ୍ତି ନା କେବଳ ହିଁ ହଁ ହଁ କରୁଛନ୍ତି। ତାଙ୍କୁ କୁହ, ସବୁ କଥାରେ ନୋଟ୍ କରୁଥାଉ। କୌଣସି କଥାରେ ସନ୍ଦେହ ଥିଲେ ପଚାର। ଯେଉଁ କଥା କେହି ଜାଣିନାହାନ୍ତି, ସେହି କଥା ଆମକୁ ବୁଝାଅ। ତୁମେ ତ କିଛି ବି ଜାଣିନାହଁ, ତେଣୁ ପଚାରିବ କ'ଣ? ବାବା ତ ଏହି ଅବିନାଶୀ ବୃକ୍ଷ କଳ୍ପବୃକ୍ଷର ରହସ୍ୟକୁ ବୁଝାଉଛନ୍ତି। ଏହି ଜ୍ଞାନକୁ ଏବେ ତମମାନେ ବୁଝୁଛ। ବାବା ବୁଝାଉଛନ୍ତି, ତୁମେ 84 ଜନ୍ମର ଚକ୍ରରେ କିପରି ଆସୁଛ, ଏ କଥାକୁ ଭଲ ଭାବରେ ନୋଟ୍ କର। ପୁଣି ଏହା ଉପରେ ଭଲ ଭାବରେ ବିଚାର କର। ଯେପରି ଶିକ୍ଷକ ରଚନା ଲେଖିବାକୁ ଦେଇଛନ୍ତି, ତେବେ ଛାତ୍ରମାନେ ଘରକୁ ଯାଇ ଭଲ ଭାବରେ ଅଭ୍ୟାସ କରି ଆସିଛନ୍ତି ନା? ତମେ ମଧ୍ୟ ଏହି ଜ୍ଞାନକୁ ଯେତେବେଳେ ଅନ୍ୟମାନଙ୍କୁ ଦେଉଛ, ତାଙ୍କୁ ଦେଖ କ'ଣ ଦେଉଛ। ବାରମ୍ବାର ତାଙ୍କୁ ପଚାରୁଥାଅ। କୌଣସି ଗୋଟିଏ କଥାକୁ ଭଲ ଭାବରେ ବୁଝାଅ। ପିତା ଏବଂ ଶିକ୍ଷକଙ୍କର କର୍ତ୍ତବ୍ୟ ବିଷୟରେ ବୁଝାଅ। ପୁଣି ଗୁରୁଙ୍କର କର୍ତ୍ତବ୍ୟ ଉପରେ ବୁଝାଅ। ତାଙ୍କୁ ଏଥିପାଇଁ ଡାକିଛନ୍ତି। ଆସି ଆମ ଭଳି ପତିତଙ୍କୁ ପବିତ୍ର କର। ଆତ୍ମା ପବିତ୍ର ଥିଲେ ହିଁ ପବିତ୍ର ଶରୀର ମିଳିଥାଏ। ଯେପରି ସୁନା ଯେପରି ଗହଣ ହୋଇଥାଏ, ଯଦି 24 କ୍ୟାରେଟର ସୁନା ଖାଦ ନ ମିଶାଇ ଗହଣା ତିଆରି କରିବ, ତେବେ ତାହା ସ୍ୱତଃ ପ୍ରଧାନ ହେବ। ଖାଦ ମିଶିବା କାରଣରୁ ତମ ପ୍ରଧାନ ହୋଇଯାଇଛି। ପ୍ରଥମେ ଭାରତ 24 କ୍ୟାରେଟ ପକ୍କା ସୁନାର ଚଢ଼େଇ ଥିଲା, ଅର୍ଥାତ୍ ସ୍ୱତଃ ପ୍ରଧାନ ନୂଆ ଦୁନିଆ ଥିଲା, ଯାହାକି ଏବେ ତମ ପ୍ରଧାନ ହୋଇଯାଇଛି। ଏହି କଥା ବାବା ହିଁ ବୁଝାଉଛନ୍ତି। ଅନ୍ୟ କୌଣସି ମନୁଷ୍ୟ ଗୁରୁମାନେ ଏବଂ ଏକଥା ଜାଣିନାହାନ୍ତି। ସମସ୍ତେ ତାଙ୍କୁ ଡାକୁଛନ୍ତି, ଏଠାକୁ ଆସି ଆମକୁ ପବିତ୍ର କର। ତେବେ ତାହା ତ ଗୁରୁଙ୍କର କର୍ତ୍ତବ୍ୟ। ବାନପ୍ରସ୍ଥ ଅବସ୍ଥାରେ ଗୁରୁ କହିଛନ୍ତି, ବାଣୀରୁ ଊର୍ଦ୍ଧ୍ୱ ସ୍ଥାନ ତ ନିରାକାରୀ ଦୁନିଆ ଅଟେ, ଯେଉଁଠାରେ ଆତ୍ମାମାନେ ରହିଥାନ୍ତି। ଏହା ହେଲା ସରକାରୀ ଦୁନିଆ। ଉଭୟଙ୍କର ଏହା ମିଳନ ସ୍ଥଳ ଅଟେ। ସେଠାରେ ତ ଶରୀର ନାହିଁ, ତେଣୁ ଯେଉଁଠାରେ ସେଠାରେ କୌଣସି କର୍ମ ହୁଏ ନାହିଁ। ବାବାଙ୍କ ପାଖରେ ତ ସୁବର୍ଣ୍ଣ ଜ୍ଞାନ ରହିଛି। ଡ୍ରାମା ପ୍ଲାନ୍ ଅନୁସାରେ ତାଙ୍କୁ ନଲେଜଫୁଲ୍ ଅର୍ଥାତ୍ ଜ୍ଞାନର ଭଣ୍ଡାର କୁହାଯାଏ। ସେ ଚୈତନ୍ୟ ସଚ୍ଚିତ୍ ଆନନ୍ଦ ସ୍ୱରୂପ, ତେଣୁ ତାଙ୍କୁ ଜ୍ଞାନର ସାଗର କୁହାଯାଉଛି।
ଡାକୁଛନ୍ତି ମଧ୍ୟ ସେ ପତିତ ପାବନ ଜ୍ଞାନର ସାଗର ଶିବ ବାବା। ତାଙ୍କର ନାମ ସର୍ବଦା ଶିବ ହିଁ ଅଟେ। ବାକି ସମସ୍ତ ଆତ୍ମା ଏଠାକୁ ପାଠ କରିବାକୁ ଆସିଛନ୍ତି, ତେଣୁ ଭିନ୍ନ ଭିନ୍ନ ନାମ ଧାରଣ କରିଥାନ୍ତି। ସମସ୍ତେ ବାବାଙ୍କୁ ଡାକୁଛନ୍ତି, କୌଣସି ସେମାନଙ୍କୁ ବାବାଙ୍କ ବିଷୟରେ କିଛି ବି ଜଣା ନାହିଁ। ନିଶ୍ଚିତ କେହି ଆବଶ୍ୟକ ଭାବରେ ଭାଗ୍ୟଶାଳୀ ରଥ ମଧ୍ୟ ଥିବ, ଯାହାଙ୍କ ଭିତରେ ବାବା ପ୍ରବେଶ କରି ତୁମକୁ ନୂଆ ଦୁନିଆ ନେଉଥିବେ। ତେବେ ବାବା ବୁଝାଉଛନ୍ତି, ମିଠା ମିଠା ପିଲାମାନେ, ମୁଁ ତାଙ୍କ ଶରୀରରେ ଆସୁଛି ଯିଏ ବହୁତ ଜନ୍ମର ଅନ୍ତିମ ଅବସ୍ଥାରେ ଅଛନ୍ତି ଏବଂ ପୁରା 84 ଜନ୍ମ ନେଉଛନ୍ତି। ମୋତେ ସେହି ଭାଗ୍ୟଶାଳୀ ରଥରେ ଆସିବାକୁ ହେବ। ପ୍ରଥମ ନମ୍ବରରେ ତ ଶ୍ରୀକୃଷ୍ଣ ଅଛନ୍ତି। ସିଏ ହେଲେ ନୂଆ ଦୁନିଆରେ ମାଲିକ, ପୁଣି ସିଏ ହିଁ ତଳକୁ ଖସୁଛନ୍ତି। ସ୍ୱର୍ଗ ସୁବର୍ଣ୍ଣ ଯୁଗରୁ ରୌପ୍ୟ, ତାମ୍ର ଏବଂ ଲୌହ ଯୁଗରେ ଆସି ପହଞ୍ଚିଛନ୍ତି। ଏବେ ତୁମେ ପୁଣି ଲୌହ ଅବସ୍ଥାରୁ ସମ୍ପନ୍ନ ଅବସ୍ଥାକୁ ଯାଉଛ, ସୁବର୍ଣ୍ଣ ଅବସ୍ଥାକୁ ଯାଉଛ। ବାବା କହୁଛନ୍ତି, କେବଳ ମୋତେ ଅର୍ଥାତ୍ ନିଜର ପିତାଙ୍କୁ ମନେ ପକାଅ, ଯାହାଙ୍କ ମଧ୍ୟରେ ପ୍ରବେଶ କରିଛି। ତାଙ୍କ ଆତ୍ମାରେ ତ ଟିକିଏ ହେଲେ ଜ୍ଞାନ ନଥିଲା। ମୁଁ ଏହାଙ୍କ ଶରୀର ରୂପୀ ରଥରେ ପ୍ରବେଶ କରୁଛି, ଯେଉଁଠି ତାଙ୍କୁ ଭାଗ୍ୟଶାଳୀ ରଥ କୁହାଯାଉଛି। ନଚେତ୍ ସବୁଠାରୁ ଉଚ୍ଚ ପଦ ଉଚ୍ଚତ ହେଉଛି ଏହି ଲକ୍ଷ୍ମୀନାରାୟଣଙ୍କର ଅଟନ୍ତି। ତେଣୁ ୟାଙ୍କ ଭିତରେ ପ୍ରବେଶ କରିବା ଉଚିତ, କିନ୍ତୁ ଏମାନଙ୍କ ଶରୀରରେ ପରମାତ୍ମା ପ୍ରବେଶ କରନ୍ତି ନାହିଁ। ସେଥିପାଇଁ ସେମାନଙ୍କୁ ଭାଗ୍ୟଶାଳୀ ରଥ କୁହାଯାଏ ନାହିଁ। ମୋତେ ରଥରେ ଆସି ପତିତମାନଙ୍କୁ ପବିତ୍ର କରିବାକୁ ପଡ଼ିଥାଏ। ତେଣୁ ସେହି ରଥ ମଧ୍ୟ ନିଶ୍ଚିତ କଳିଯୁଗୀ ତମ ପ୍ରଧାନ ହୋଇଥିବ ନା। ବାବା ନିଜେ ଆସି କହୁଛନ୍ତି, ମୁଁ ବହୁତ ଜନ୍ମର ଅନ୍ତିମ ସମୟରେ ଅଛି, ଅନ୍ତିମ ସମୟରେ ଆସୁଛି ମଧ୍ୟ। ଗୀତାରେ ମଧ୍ୟ ସଠିକ୍ ଅକ୍ଷର ଲେଖା ଅଛି। ଗୀତାଙ୍କୁ ହିଁ ସର୍ବଶାସ୍ତ୍ରମଣି ଶିରୋମଣି କୁହାଯାଏ। ଏହି ସଙ୍ଗମ ଯୁଗରେ ହିଁ ବାବା ଆସି ବ୍ରାହ୍ମଣ କୂଳ ଏବଂ ଦେବତା କୂଳର ସ୍ଥାପନ କରୁଛନ୍ତି। ବହୁତ ଜନ୍ମର ଅନ୍ତିମ ସମୟରେ ଅର୍ଥାତ୍ ସଙ୍ଗମ ଯୁଗରେ ହିଁ ବାବା ଆସୁଛନ୍ତି। ବାବା କହୁଛନ୍ତି, ଏହି ସୃଷ୍ଟିରେ ମୁଁ ବୀଜ ରୂପ ଅଟେ। ଶ୍ରୀକୃଷ୍ଣ ତ ସତ୍ୟ ଯୁଗରେ ନିବାସୀ ଅଟନ୍ତି। ତାଙ୍କୁ ଅନ୍ୟ ସ୍ଥାନରେ ତ କେହି ରଖିବେ ବା ରଖିପାରିବେ ନାହିଁ। ପୁନର୍ଜନ୍ମରେ ତ ନାମ, ରୂପ, ଦେଶ, କାଳ ସବୁକିଛି ବଦଳି ଯାଇଥାଏ। ଚରିତ୍ର ମଧ୍ୟ ବଦଳି ଯାଇଥାଏ। ପ୍ରଥମେ ଛୋଟ ପିଲା ଅବସ୍ଥାରେ ସୁନ୍ଦର ଦେଖାଉଛନ୍ତି, ପୁଣି ବଡ଼ ଦେଖାଉଛନ୍ତି ଏବଂ ବୃଦ୍ଧାବସ୍ଥାରେ ଶରୀର ତ୍ୟାଗ କରି ପୁନର୍ବାର ଶିଶୁ ଶରୀର ଧାରଣ କରିଥାନ୍ତି। ଏହା ପୂର୍ବ ପ୍ରସ୍ତୁତ ଖେଳ, ଯାହାକି ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଯେତେବେଳେ ସିଏ ଅନ୍ୟ ଶରୀର ଧାରଣ କରିବେ, ତାଙ୍କୁ ଆଉ ଶ୍ରୀକୃଷ୍ଣ କୁହାଯିବ ନାହିଁ। ଅନ୍ୟ ନୂଆ ଶରୀରରେ ମଧ୍ୟ ନାମ ମଧ୍ୟ ନୂଆ ରଖାଯିବ। ସମୟ, ଶାରୀରିକ ଆକୃତି, ତିଥି, ତାରିଖ ସବୁକିଛି ବଦଳିଯାଏ। ସେଥିପାଇଁ ବିଶ୍ୱର ଇତିହାସ ଭୂଗୋଳରେ ଅବିକଳ ପୁନରାବୃତ୍ତି ହୁଏ ବୋଲି କୁହାଯାଏ। ତେବେ ଏହି ଡ୍ରାମାର ପୁନରାବୃତ୍ତି ହୋଇଚାଲିଛି। ସ୍ୱତ ରଜତମରେ ଆସିବାକୁ ହିଁ ପଡ଼ୁଛି। ସୃଷ୍ଟିର ନାମ, ଯୁଗର ନାମ ସବୁକିଛି ବଦଳି ଯାଉଛି। ବର୍ତ୍ତମାନ ଏହା ହେଲା ସଙ୍ଗମ। ମୁଁ ପୁଣି ଏହି ସଙ୍ଗମ ଯୁଗରେ ହିଁ ଆସୁଛି। ମୁଁ ତୁମକୁ ସାରା ଦୁନିଆରେ ପ୍ରକୃତ ଇତିହାସ ଭୂଗୋଳ ଶୁଣାଇଥାଏ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା କିଛି ହେଉଛି ଆଉ କେହି ବି ଜାଣିନାହାନ୍ତି। ସତ୍ୟ ଯୁଗରେ ଆୟୁଷ କେତେ ଥିଲା ଏକଥା ଜାଣି ନାହାନ୍ତି। ସେଥିପାଇଁ ଲକ୍ଷ ଲକ୍ଷ ବର୍ଷ ବୋଲି କହି ଦେଉଛନ୍ତି। ଏବେ ତୁମେ ବୃଦ୍ଧିରେ ସମସ୍ତ ଜ୍ଞାନ ଅଛି। ତୁମକୁ ଭିତରେ ଭିତରେ ଏହି କଥା ପକ୍କା କରିବାକୁ ହେବ ଯେ ବାବା ପିଲା, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି।
ଯିଏକି ଆମକୁ ପୁନର୍ବାର ସ୍ୱତଃ ପ୍ରଧାନ ହେବା ପାଇଁ ବହୁତ ଭଲ ଉପାୟ ବତାଉଛନ୍ତି। ଗୀତାରେ ମଧ୍ୟ ରହିଛି, ଦେହ ସହିତ ଦେହର ସବୁ ଧର୍ମକୁ ଛାଡ଼ି ନିଜକୁ ଆତ୍ମା ମନେ କର। ବର୍ତ୍ତମାନ ନିଜ ଘରକୁ ନିଶ୍ଚିତ ଫେରିବାକୁ ହେବ। ଭକ୍ତି ମାର୍ଗରେ ଭଲ ଭାବରେ ପାଖକୁ ଯିବା ପାଇଁ କେତେ ମେହନତ କରିଥାନ୍ତି। ତାହା ମୁକ୍ତିଧାମ ଅଟେ, ଯେଉଁଠି ସମସ୍ତେ କର୍ମରୁ ମୁକ୍ତ ଥାନ୍ତି। ଆମେ ସମସ୍ତେ ସେହି ନିରାକାରୀ ଦୁନିଆରେ ଯାଇ ରହିଥାଉ। ଆତ୍ମାର ପାର୍ଟ ସରିଗଲା, ଅର୍ଥାତ୍ ପାର୍ଟରୁ ମୁକ୍ତ ହୋଇଗଲା। ସମସ୍ତେ ଚାହୁଁଛନ୍ତି ନିଜକୁ ଓ ଆମକୁ ମୁକ୍ତି ମିଳୁ, କିନ୍ତୁ ମୋକ୍ଷ ତ ଯାହାକୁ ମିଳିପାରିବ ନାହିଁ। ଏହି ଡ୍ରାମା ଅନାଦି ଅବିନାଶୀ ଅଟେ। ଯଦି କେହି କହନ୍ତି ଯେ ଏହି ଆବାଗମନର ପାର୍ଟ ମଧ୍ୟରେ ପସନ୍ଦ ନୁହେଁ, ତେବେ ଏଥିରେ କେହି କିଛି କହିପାରିବେ ନାହିଁ। ଏହା ଅନାଦି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ। ଏଥିରୁ କେହି ଜଣେ ବି ମୋକ୍ଷକୁ ପ୍ରାପ୍ତ କରିପାରିବେ ନାହିଁ। ଦୁନିଆରେ ଅନେକ ପ୍ରକାରର ମନୁଷ୍ୟ ମତ ରହିଛି। ଏହା ହେଲା ଶ୍ରୀମତ ଶ୍ରେଷ୍ଠ କରିବା ପାଇଁ। ମନୁଷ୍ୟକୁ ଶ୍ରେଷ୍ଠ କୁହାଯିବ ନାହିଁ, ଦେବତାଙ୍କୁ ଶ୍ରେଷ୍ଠ କୁହାଯାଏ। ସେମାନଙ୍କ ଆଗରେ ସମସ୍ତେ ନତମସ୍ତକ ହୋଇଥାନ୍ତି। ତେବେ ସେମାନେ ଶ୍ରେଷ୍ଠ ହେଲେ ନା ଶ୍ରୀକୃଷ୍ଣ ହେଲେ ଦେବତା, ଯିଏକି ବୈକୁଣ୍ଠରେ ରାଜକୁମାର ଅଟନ୍ତି। ସିଏ ପୁଣି ଏଠାକୁ କିପରି ଆସିପାରିବେ? ନା, ସିଏ ଗୀତା ଶୁଣାଉଛନ୍ତି। ଶିବଙ୍କ ପାଖକୁ ଯାଇ କହିଥାନ୍ତି, ଆମକୁ ମୁକ୍ତି ଦିଅ। ସିଏ ତ କେବେ ବି ଜୀବନ ମୁକ୍ତି ବା ଜୀବନ ବନ୍ଧନରେ ଆସନ୍ତି ନାହିଁ। ସେଥିପାଇଁ ତାଙ୍କୁ ଡାକୁଛନ୍ତି ମୁକ୍ତି ଦିଅ। ଜୀବନ ମୁକ୍ତି ମଧ୍ୟ ସିଏ ଦେଉଛନ୍ତି। ଆଚ୍ଛା, ମିଠା ମିଠା ଶିକ୍ଷାଦେ ସନ୍ତାନମାନଙ୍କ ପ୍ରତି ମାତାପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର। ଆମେ ସମସ୍ତେ ଆତ୍ମା ରୂପରେ ଭାଇ ଭାଇ ଅଟୁ। ଏହି ପାଠକୁ ପକ୍କା କରିବାକୁ ହେବ ଏବଂ କରାଇବାକୁ ହେବ। ନିଜର ସଂସ୍କାରକୁ ଯୋଗବଳ ଦ୍ୱାରା ସମ୍ପୂର୍ଣ୍ଣ ପବିତ୍ର କରିବାକୁ ହେବ। 2 ନମ୍ବର, 24 ଘଣ୍ଟାରେ 24 କ୍ୟାରେଟ ଖାଣ୍ଟି ସୁନା ଅର୍ଥାତ୍ ସ୍ୱତ ପ୍ରଧାନ ହେବା ପାଇଁ ଅକର୍ମ ବିକର୍ମର ଗୁହ୍ୟ ଗତିକୁ ବୁଦ୍ଧିରେ ରଖ। ଏହା କୌଣସି ପ୍ରକାରର ବିକର୍ମ କରିବାକୁ ହେବ ନାହିଁ। ଆଜିର ସ୍ଲୋଗାନଟି ହେଲା, ଯେଉଁମାନଙ୍କର ସଂକଳ୍ପ ଏବଂ କର୍ମ ମହାନ ଅଟେ, ସେହିମାନେ ହିଁ ମାଷ୍ଟର ସର୍ବଶକ୍ତିମାନ ଅଟନ୍ତି। ଆଉ ଆଜିର ବରଦାନଟି ହେଲା, ବିଚଳିତ ହେବାର ନୃତ୍ୟ କରିବା ଛାଡ଼ି ଖୁସିର ନୃତ୍ୟ କରୁଥିବା ମାଷ୍ଟର ନଲେଜଫୁଲ ହୁଅ। ଯେଉଁ ପିଲାମାନେ ମାଷ୍ଟର ନଲେଜଫୁଲ ଅର୍ଥାତ୍ ଜ୍ଞାନବାନ ଅଟନ୍ତି, ସେମାନେ କେବେ ହେଲେ ବିଚଳିତ ହେବାର ନୃତ୍ୟ କରିପାରିବେ ନାହିଁ। ଯେଉଁ ସେକେଣ୍ଡରେ ତଳକୁ ଆସିଯିବା ଆଉ ଯେଉଁ ସେକେଣ୍ଡରେ ଉପରକୁ ଉଠିଯିବା ଏବଂ ଏଭଳି ଅବସ୍ଥାକୁ ପରିବର୍ତ୍ତନ କର, ତାହା ହେଲା ବହୁତ ତୀବ୍ର ଗତିର ଯାଇପାରିବ। କେବଳ ପ୍ରାପ୍ତ କରିଥିବା କ୍ଷମତାକୁ, ଜ୍ଞାନକୁ, ପରିବାରର ସହଯୋଗକୁ ବ୍ୟବହାର କର। ବାବାଙ୍କର ହାତରେ ତ ହୋଇ ଚାଲୁଥାଏ, ତେବେ ଖୁସିର ନୃତ୍ୟ କରିବାକୁ ଲାଗିବ। ବିଚଳିତ ହେବାର ନୃତ୍ୟ ହୋଇପାରିବ ନାହିଁ। କିନ୍ତୁ ଯେତେବେଳେ ମାୟାର ହାତ ଧରି ନେଉଛ, ସେତେବେଳେ ସେହିଭଳି ନୃତ୍ୟ ହେଉଛି। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା। ଏହି ଅବ୍ୟକ୍ତି ମାସରେ ବନ୍ଧନମୁକ୍ତ ହୋଇ ଜୀବନ ମୁକ୍ତି ସ୍ଥିତିର ଅନୁଭବ କର। ଯଦି ମାଷ୍ଟର ତ୍ରିକାଳଦର୍ଶୀ ହୋଇପାରୁବେ, ପ୍ରତ୍ୟେକ କର୍ମ କରିବ, ସଂକଳ୍ପ କରିବ, ତାହା କଥା କହିବ, ତେବେ କୌଣସି କି କର୍ମ ବିକର୍ମ ଅନର୍ଥ ବାଲା ହୋଇପାରିବ ନାହିଁ। ତ୍ରିକାଳଦର୍ଶୀ ଅର୍ଥାତ୍ ସାକ୍ଷୀ ପଣିଆର ସ୍ଥିତିରେ ସ୍ଥିତ ହୋଇ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା ଯଦି କର୍ମ କରିବ,
ତେବେ କର୍ମର ବଶୀଭୂତ ହେବ ନାହିଁ ଏବଂ କର୍ମଠାରୁ ହିଁ କର୍ମର ବନ୍ଧନଠାରୁ ମୁକ୍ତ ହୋଇ ନିଜର ଉଚ୍ଚ ସ୍ଥିତିକୁ ପ୍ରାପ୍ତ କରିବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।